ଗୋଟିଏ ଗଭୀର ଜଙ୍ଗଲ। ଆଉ ଏଇ ଜଙ୍ଗଲରେ ଥିଲା ଗୋଟିଏ ବହୁ ପୁରାତନ ଗୁମ୍ଫା। ଆଉ ଏ ଗୁମ୍ଫାରେ ବାସ କରୁଥିଲା ଗୋଟିଏ ଚତୁର ବିଲୁଆ। କିନ୍ତୁ ଜଙ୍ଗଲରେ ଗୋଟିଏ ବୁଢ଼ା ସିଂହ ମଧ୍ୟ ରହୁଥିଲା। ସେ ପ୍ରତିଦିନ ଶିକାର କରିପାରୁନଥିଲା। ଖାଦ୍ୟର ଅଭାବରେ ସେ ବହୁତ ଦୁର୍ବଳ ହୋଇ ପଡ଼ିଥିଲା। ନା, ଆଜି ଶିକାର କରିବାକୁ ପଡ଼ିବ, ନହେଲେ ଆଉ ରହି ହେବନି। ଯାଏ ଦେଖେ ଯଦି କିଛି ପାଏ। ଏହିଭଳି ସିଂହ ଶିକାର ଖୋଜିବାକୁ ବାହାରି ପଡ଼ିଲା। କିନ୍ତୁ ସିଂହର ଭାଗ୍ୟ ଏତେ ଖରାପ, ହରିଣ ତ ଦୂରର କଥା, ଗୋଟିଏ ଠେକୁଆ ବି ମିଳିଲାନି। ଏପଟେ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହେବାର ସମୟ ହୋଇଗଲାଣି। ସାରା ଦିନ ଚାଲି ଚାଲି ସିଂହର ଶରୀର ପୁରା କ୍ଳାନ୍ତ ହୋଇ ପଡ଼ିଛି। ଏମିତି ଚାଲୁ ଚାଲୁ ସିଂହଟି ଆସି ବିଲୁଆର ଗୁମ୍ଫା ନିକଟରେ ପହଞ୍ଚିଲା। ଆଜି ଏଇଠାରେ ହିଁ ବିଶ୍ରାମ କରିବି। ଏଇଟା ଯାହା ଗୁମ୍ଫା, ସିଏ ତ ନିଶ୍ଚୟ ଫେରିବ। ତାକୁ ହିଁ ମାରି ମୁଁ ଖାଇ ମୋର ଭୋକ ମେଣ୍ଟେଇବି। ଏପଟେ ବିଲୁଆଟି ଦିନର ଶେଷରେ ତାର ଗୁମ୍ଫା ନିକଟରେ ଆସି ପହଞ୍ଚିଲା। ଗୁମ୍ଫାର ନିକଟକୁ ଆସି ବିଲୁଆଟି ଦେଖିଲା ସିଂହର ପାଦ ଚିହ୍ନ ପଡ଼ିଛି। ହା ହା ହା, ମୋର ବସାରେ ସିଂହ ପ୍ରବେଶ କରିଛି, କିନ୍ତୁ ଫେରି ଆସିବାର ତ କୌଣସି ଚିହ୍ନ ନାହିଁ। ତାମାନେ ସିଂହ କ'ଣ ଏବେ ଗୁମ୍ଫା ଭିତରେ ଅଛି? କିନ୍ତୁ ମୁଁ ପୁରାପୁରି ନିଶ୍ଚିତ ନହେଲେ ଭିତରକୁ କଦାପି ଯିବିନି। ଏହାପରେ ବିଲୁଆଟି ଗୋଟେ ଉପାୟ ଭାବିଲା ଏବଂ ଗୁମ୍ଫାର ଆଡ଼କୁ ମୁହଁ କରି କହିଲା, ଗୁମ୍ଫା, ଓ ଭାଇ ଗୁମ୍ଫା, ଆରେ ଭାଇ ଗୁମ୍ଫା, ଜବାବ ଦିଅ। ଗୁମ୍ଫା, ତମେ ଚୁପ୍ କରି ଅଛ କ'ଣ ପାଇଁ? ପ୍ରତିଦିନ ଯେମିତି ଜବାବ ଦିଅ, ସେମିତି ଜବାବ ଦେଉନ କ'ଣ ପାଇଁ? ତମେ ଯଦି ଜବାବ ନ ଦେବ, ତାହେଲେ ମୁଁ ଭିତରକୁ ଯିବିନି, ଅନ୍ୟ ଗୋଟେ ଗୁମ୍ଫାକୁ ଚାଲିଯିବି। ଆରେ, ବିଲୁଆ ଗୁମ୍ଫା ସାଙ୍ଗରେ କଥା ହେଉଛି କ'ଣ ପାଇଁ? ତାହେଲେ ନିଶ୍ଚୟ ଏ ଗୁମ୍ଫା ବିଲୁଆ କଥାର ଜବାବ ଦିଏ। ଆଜି ମୋର ଭୟ ଯୋଗୁଁ ଗୁମ୍ଫାଟି ବିଲୁଆ ସାଙ୍ଗେ କଥା ହେଉନି। ଜବାବ ନ ପାଇ ଯଦି ସେ ଆଉ କୁଆଡ଼େ ଚାଲିଗଲା, ତାହେଲେ ଆଜି ବି ମୋତେ ଭୋକିଲା ରହିବାକୁ ପଡ଼ିବ। ତାହେଲେ ମୋତେ ଗୁମ୍ଫା ହୋଇ ଜବାବ ଦେବାକୁ ପଡ଼ିବ। ଏହା ସବୁ ଭାବି ଭୋକିଲା ସିଂହଟି ଗୁମ୍ଫା ଭିତରୁ ଥାଇ କହିଲା, ଏ ବନ୍ଧୁ ବିଲୁଆ, ଭିତରକୁ ଆସନ୍ତୁ। ସିଂହର ଶବ୍ଦ ଶୁଣି ବିଲୁଆର ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। ହା ହା ହା, ସିଂହ ମୋ ପାଇଁ ଗୁମ୍ଫା ଭିତରେ ବସିକି ରହିଛି? ଏହାପରେ ଗୁମ୍ଫା ବାହାରେ ଛିଡ଼ା ହୋଇ ବିଲୁଆ ଚିତ୍କାର କରି କହିଲା, ଗୁମ୍ଫା କେବେ କଥା କୁହେ? ମୁଁ ତ କାହିଁ କେବେ ଶୁଣିନି। ଆଉ କଥା କୁହା ଗୁମ୍ଫା ଭିତରକୁ ମୁଁ ଯିବିନି। ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି।